हालेलुया प्रेज द लॉर्ड प्रभु जीशु ख्रीष्ट आपମାନଙ୍କୁ आशीर्वाद କରନ୍ତୁ। प्रभु जीशु ख्रीष्ट ଆମମାନଙ୍କୁ ବହୁତ ପ୍ରେମ କରନ୍ତି। ମୋର ପ୍ରିୟ ଲୋକମାନେ, ଆମେ ତାହାଙ୍କର ଅନ୍ୱେଷଣ କରିବା ନିହାତି ଜରୁରୀ। ତାହାଙ୍କର ଅନ୍ୱେଷଣ କରିବା ଅର୍ଥାତ୍ ଆମେ ତାହାଙ୍କର ପ୍ରେମକୁ ଖୋଜିବା। ତାହାଙ୍କର ପ୍ରେମକୁ ଖୋଜିବାକୁ ହେଲେ ଆମେ କ'ଣ କରିବାକୁ ପଡ଼ିବ? ତାହାଙ୍କର ବାକ୍ୟକୁ ଧ୍ୟାନ ଦେବାକୁ ପଡ଼ିବ। ଆଜିର ଯୁବକ ଯୁବତୀମାନେ କ'ଣ କରୁଛନ୍ତି? ସେମାନେ ସାଂସାରିକ ଭାବର ପ୍ରେମରେ ବୁଡ଼ିକି ରହୁଅଛନ୍ତି। ପ୍ରଭୁଙ୍କୁ ଖୋଜିବାକୁ ହେଲେ ସେମାନେ କ'ଣ? ବାକ୍ୟ ଅନୁସାରେ ରହିବାକୁ ନିହାତି ଦରକାର। ପ୍ରଭୁଙ୍କୁ ଖୋଜିବାକୁ ଗଲେ ସେମାନେ ସାଂସାରିକ ଭାବରେ ପଡ଼ିଯାଉଅଛନ୍ତି, ଶୟତାନଙ୍କର ଜାଲରେ ପଡ଼ିଯାଉଅଛନ୍ତି। ତ ସେ ପ୍ରକାରେ ଆମେ ପ୍ରଭୁ ଯୀଶୁଙ୍କର ଅନ୍ୱେଷଣ କରିବା ନିହାତି ଦରକାର। ପ୍ରଭୁ ଯୀଶୁଙ୍କର ଆଜ୍ଞା ମାନିବା ନିହାତି ଦରକାର। ପ୍ରଭୁ ଯୀଶୁଙ୍କର ଧନ୍ୟବାଦ କରିବା ନିହାତି ଦରକାର।